सद्गुरुदेव शिवमुनि महाराज की जय। मनुष्य भगवान की जय। अखिल भूमंडलीय सर्व शिरोमणि मुनि समाज की जय। ମୁଁ ଆଜି ସର୍ବପ୍ରଥମେ ଆତ୍ମଦେବ को ସ୍ତୁତି କରି ଆତ୍ମଜ୍ଞାନ ବିଷୟରେ କିଛି ଆଲୋଚନା କରିବାକୁ ଯାଉଅଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ମୁନି ମୁନିମତି ଓ ଜିଜ୍ଞାସୁ ଜନତା ଜନାର୍ଦ୍ଦନଙ୍କୁ ମୋର ସପ୍ରେମ ଯାଇଛି। ଆଜି ଆମେ ବସ୍ତି ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ଶୌଚ ଉପାଙ୍ଗର ଦ୍ୱିତୀୟ ପ୍ରକାର। ଆମେ ତାର ପ୍ରଥମ ପ୍ରକାର ଧୌତି ବିଷୟରେ ଆଲୋଚନା କରିଛେ। ଆଜି ସେହି ଶୌଚର ଯେଉଁ ଦ୍ୱିତୀୟ ପ୍ରକାର ତାର ନାମ ହେଉଛି ବସ୍ତି, ସେହି ବିଷୟରେ ଆଲୋଚନା କରିବା। ଷଟ୍କର୍ମ ଗଣନାରେ ଯେଉଁ ଶ୍ଲୋକ ଅଛି ସେଥିରେ ଧୌତି ପରେ ବସ୍ତି କୁହାଯାଇଅଛି। ଏହି ବସ୍ତିକୁ ସ୍ନାନ ଭୋଜନ ଓ ଯୋଗର କେତେକ ସାଧନ ଆଗରୁ କରିବା ଦରକାର। ବସ୍ତି ବିଷୟରେ ଯୋଗୀମାନେ ଗୋଟିଏ ଶ୍ଲୋକ କହନ୍ତି, ତାହା ହେଉଛି ନାଭିଦଗ୍ନ ଜଳେ ପାୟୋ ନ୍ୟସ୍ତ ନାଳୋତ୍କଟାସନ ଅଧରା କୁଞ୍ଚନ କାର୍ଯ୍ୟାତ୍ ଖ୍ୟାଳନ ବସ୍ତି କର୍ମତତ୍। ଏହାର ଅର୍ଥ ହେଉଛି ଯେ ଶୌଚାଳୟରେ ଭାରତୀୟମାନେ ଯେପରି ଉତ୍କଟାସନରେ ବସନ୍ତି, ସେହିପରି ଜଳରେ ବସିବା ପୂର୍ବରୁ ମଳଦ୍ୱାର ଭିତରେ ଗୋଟିଏ ନଳୀ, ଯାହାର ଛିଦ୍ର କାନି ଆଙ୍ଗୁଳି ମାପର ହୋଇଥିବ, ତାକୁ ମଳଦ୍ୱାର ଭିତରେ ପୁରାଇ ଦିଅ। ନଳୀର ଦୁଇ ପାଖ ଓ ନଳୀ ଚିକ୍କଣ ହୋଇଥିବା ଦରକାର। ଏହା ଭଲ ବାଉଁଶ ଓ 5-6 ଇଞ୍ଚ ଲମ୍ବ ହେବା ଉଚିତ। ମଳଦ୍ୱାର ଭିତରକୁ ନଳୀ ଦେବା ପୂର୍ବରୁ ନଳୀ ଉପରେ ଶୁଦ୍ଧ ଘିଅ ଲଗାଇବା ଉଚିତ। ନଳୀ 4 ଇଞ୍ଚ ମଳଦ୍ୱାର ଭିତରକୁ ପ୍ରବେଶ କରାଇ ଜଳରେ ବସନ୍ତୁ ଓ ମଳଦ୍ୱାର ସଂକୋଚନ ପ୍ରସାରଣ କରି ଜଳ ଉପରକୁ ଟାଣନ୍ତୁ। ଏଥିରେ କଷ୍ଟ ହେବ ନାହିଁ। ସ୍ୱଚ୍ଛ ଜଳ ନାଭି ତଥା ପେଟ ଭିତରକୁ ଚାଲିଯିବ। ଜଳରେ ବସିବା ବେଳେ ନାଭି ଉପରକୁ ଯେପରି ଜଳ ନ ରହେ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ନଚେତ୍ ପେଟ ଭିତରକୁ ଅନେକ ଅଧିକ ଜଳ ପ୍ରବେଶ କରିବ। ଜଳକୁ ଏହି ଉପାୟରେ ମଳଦ୍ୱାର ଦ୍ୱାରା ଟାଣି ନେଇ ଜଳରୁ ଉଠି ଆସି ନୌଳିକ କ୍ରିୟା ଦ୍ୱାରା ପେଟକୁ ଆଗ ପଛ ଡାହାଣ ଓ ବାମକୁ ଚକ୍ର ପରି ଘୂରାଇ ପେଟକୁ ଯାଇଥିବା ଜଳ ମଳଦ୍ୱାର ଦେଇ ବାହାର କରନ୍ତୁ। ଏହିପରି 2-3 ଥର କରନ୍ତୁ। ଏଥିରେ ପେଟ ସଫା ହୋଇଯିବ।
ଅନ୍ତନାଳୀରେ ମଳ ଜମା ହୋଇଥିଲେ ତାହା ସଫା ହୋଇଯିବ। କିନ୍ତୁ ବର୍ତ୍ତମାନ ବସ୍ତି ଯନ୍ତ୍ର ଦ୍ୱାରା ଏହିପରି କାର୍ଯ୍ୟ କରାଯାଉଅଛି। ବସ୍ତି ଯନ୍ତ୍ର ଦ୍ୱାରା ସହଜରେ ଏହା ସମ୍ଭବ ହୋଇଥାଏ। ଯୋଗୀମାନେ ମାସକୁ 2-3 ଥର ଏହି ବସ୍ତି କର୍ମ କରିବା ଭଲ। ଏଥିରେ ପ୍ରମେହ, ରକ୍ତବିକାର, ଅର୍ଶ, ଅତିସାର, କୁଷ୍ଠ, ଅଜୀର୍ଣ୍ଣ, କୋଷ୍ଠବଦ୍ଧତା, ଚର୍ମରୋଗ, ପ୍ଳୀହା ଆଦି ଅନେକ ରୋଗ ଦୂର ହୋଇ ଦେହର ରଙ୍ଗ ବଦଳି ମୁଖ ପ୍ରସନ୍ନ ଦେଖାଯାଏ। ଏପରି କରିବା ଫଳରେ ଆସନ, ପ୍ରାଣାୟାମ, ଧାରଣା ଓ ଧ୍ୟାନ ଆଦି ସାଧନରେ ସହାୟତା ମିଳେ। ଆମେ ଶରୀରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ମୁଁ ଏତିକି କହି ମୋର ସତ୍ସଙ୍ଗକୁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।